ଶ୍ରୀଗୁଣ୍ଡିଚା ଆଧ୍ୟାତ୍ମିକ ଟ୍ରଷ୍ଟ ଓଡ଼ିଶା ପୁରୀ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ପରିଷଦ ପରିସରରେ ଐତିହାସିକ କେଦାରନାଥ ମହାପାତ୍ର ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଥିଲା ଆଲୋଚନା ଚକ୍ରକୁ ଅଧ୍ୟକ୍ଷତା କରିଥିଲେ ଟ୍ରଷ୍ଟର ଉପାଧ୍ୟକ୍ଷ ବିନୋଦ କୁମାର ପଣ୍ଡା ଅତିଥି ଭାବେ ଯୋଗ ଦେଇଥିଲେ ପ୍ରାଧ୍ୟାପକ ଅଭିମନ୍ୟୁ ଭୁଆଁ ଐତିହାସିକ ମଦନମୋହନ ମହାପାତ୍ର ଶ୍ରୀମତୀ ବିଜୟଲକ୍ଷ୍ମୀ ଦାସ ପଣ୍ଡିତ ସଦାଶିବ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ ପ୍ରାରମ୍ଭରେ ଟ୍ରଷ୍ଟର ସମ୍ପାଦକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଆଲୋଚନା ଚକ୍ର ଆଭିମୁଖ୍ୟ ବର୍ଣ୍ଣନା କରିଥିବା ବେଳେ ଆଲୋଚନାଚକ୍ରକୁ ସଂଯୋଜନା କରିଥିଲେ ଅଧ୍ୟାପକ ସର୍ବେଶ୍ୱର ଷଡ଼ଙ୍ଗୀ ଏଥିରେ ମତପ୍ରକାଶ ପାଇଥିଲା ଯେ ଐତିହାସିକ ଓ ପ୍ରତ୍ନତତ୍ତ୍ୱବିତ୍ ସ୍ୱର୍ଗତ କେଦାରନାଥ ମହାପାତ୍ର ଭୁବନେଶ୍ୱରର ଶିଶୁପାଳଗଡ଼ ହାତୀଗୁମ୍ଫା ଶିଳାଲେଖା ଓ ଧଉଳିଗିରି ଅଶୋକଙ୍କ ଶିଳାଲେଖାରେ ପ୍ରାଚୀନ ଓଡ଼ିଆ ଓ ପଲ୍ଲୀ ଭାଷାର ସ୍ୱରୂପ ନିର୍ଦ୍ଧାରଣ କରିଥିଲେ ଭୁବନେଶ୍ୱରର ଐତିହ୍ୟପୂର୍ଣ୍ଣ ପ୍ରାଚୀନ ପର୍ଶୁରାମେଶ୍ୱର ସ୍ୱର୍ଣ୍ଣ ଜଳେଶ୍ୱର ଭରତେଶ୍ୱର ଓ ଲକ୍ଷ୍ମଣେଶ୍ୱର ଇତ୍ୟାଦି ମନ୍ଦିର ସମ୍ପର୍କରେ ଶୈଳଭଭବ ଶାସନ ସମୟର ସାମାଜିକ ଓ ସାଂସ୍କୃତିକ ବିଷୟରେ ସମୀକ୍ଷା କରିଛନ୍ତି ଆୟୋଜିତ ଆଲୋଚନାଚକ୍ର ଯଥାକ୍ରମେ ପ୍ରାବନ୍ଧିକ ସତ୍ୟନାରାୟଣ ମିଶ୍ର ଗବେଷକ ନାରାୟଣ ନନ୍ଦ ଡାକ୍ତର ରାନୁ ମିଶ୍ର ରତିକାନ୍ତ ପ୍ରତିହାରୀ ବିପିନ ଦଳାଇ ସାରଙ୍ଗଧର ଷଡ଼ଙ୍ଗୀ ଚାରୁଲତା ମିଶ୍ର ବସନ୍ତ କୁମାର ମିଶ୍ର ଭାଗବତ ପ୍ରସାଦ ପଟ୍ଟନାୟକ ଜୁପିଟର ଦାସ ପ୍ରମୁଖ ଅଂଶଗ୍ରହଣ କରି ଆଲୋଚନା କରିଥିଲେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ଅଶୋକ କୁମାର ଆଧ୍ୟୟ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସନ୍ଦୀପ କର୍ମକାର ପୁରୀରୁ କ୍ୟାମେରାମ୍ୟାନ ଦିବ୍ୟରଞ୍ଜନ ବିଷୟଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ